ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଉଠି ଚାଲିଲି କ୍ଷୀର ଆଣିବାକୁ। ତ ମୁଁ ଆପଣଙ୍କୁ ଦେଖାଉଛି ଆଜି ଦିନ ସାରା ମୁଁ କ'ଣ କରୁଛି। ତ ସକାଳୁ ସକାଳୁ ଆସି ମୁଁ କ୍ଷୀର ନେଇଗଲି, ପହଞ୍ଚିଗଲି। ତ ଏବେ ମୁଁ ଯିବି ଟିକେ ଫୁଲ ତୋଳିବାକୁ, କାହିଁକିନା ଏଇଠି ବହୁତ ଫୁଲ ୱେଷ୍ଟ ହେଇଯାଉଛି। ଏମାନେ ଫୁଲ ପୂଜା କରୁନାହାନ୍ତି, ୱେଷ୍ଟ ହେଇଯାଉଛି। ତ ମୁଁ ଭାବିଲି ମୁଁ କିଛି ଫୁଲ ତୋଳେଇ ନେଇଯାଏ, ତା ସହିତ ମର୍ଣ୍ଣିଂ ୱାକ୍ ବି ହେଇଯିବ। ତ ମୁଁ ଚାଲିଲି, ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ ପାର୍କଟେ ଅଛି, ତ ମୁଁ ଚାଲିଲି ସେଇଠି। ସେଇଠି ଫୁଲ ବହୁତ ସାରା ୱେଷ୍ଟ ହେଇଯାଉଛି, ତ ମୁଁ କିଛିଟା ଫୁଲ ସେଇଠି ହିଁ କଲେକ୍ଟ କରିଦେବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପାର୍କଟା। ଆଗରୁ ଆମେ ସବୁବେଳେ ଏଠିକି ଆସୁ ଖରା, ଏବେ ତ ବର୍ଷା ସବୁବେଳେ ହେଉଛି, ପାଗ ଖରାପ ହେଉଛି, ତ ମୁଁ ପୁଅକୁ ନେଇକି ଆସୁନାହିଁ। ତ ଆଗରୁ ସବୁବେଳେ 4ଟା ବେଳେ ଆମେ ଆସୁ। ଆଗରୁ ଏତେ ସୁନ୍ଦର ଦେଖା ହେଉନଥିଲା, କାହିଁକିନା ଖରାଦିନ ଯେହେତୁ ଫୁଲ ଗଛପତ୍ର ସବୁ ଶୁଖିକି ପୁରା ମରୁଭୂମି ଟାଇପ୍ର ହେଇଯାଇଥିଲା। ତ ଏବେ ଟିକେ ବର୍ଷା ଯେହେତୁ ଡେଲି ଡେଲି ହେଉଛି, ଗଛପତ୍ର ଟିକେ କଅଁଳିଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ପାର୍କଟା। ତ କିନ୍ତୁ ପାଗ ଯେହେତୁ ଖରାପ, ତ ଆମେ ତ ଆସିପାରୁନୁ, ପୁଅକୁ ଥଣ୍ଡା ଧରିବ, ତ ସେଥିପାଇଁ ମୁଁ ଘରୁ ଏତେ ଜାଦା ବାହାରୁନି। ଆଉ ଦେଖିପାରୁଥିବେ ଏଠି ମୋତେ ଗୋଟେ ଗୋଟେ ଫୁଲ ମିଳିଗଲା, ଯାହା ବି ହଉ ସେତିକି ଯଥେଷ୍ଟ। ତ ରାସ୍ତାରେ ଯାହା ବି ଗୋଟେ ଗୋଟେ ମିଳିବ ମୁଁ ନେଇଯିବି। ତ ଏବେ ମୁଁ ଭାବୁଛି ଏତେ ସୁନ୍ଦର ମାନେ ଏତେ ସୁନ୍ଦର ଜାଗାଟାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ତ ଭାବୁଛି ଟିକେ ଏଇଠି ଚଲାବୁଲା କରିଦେବା। ଚଲାବୁଲା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଚଲାବୁଲା କରିସାରିଲା ପରେ ଏଠି ଟିକେ ମୁଁ ଥକିଗଲି, ତ ମୁଁ ଏଠି ଟିକେ ବସିଗଲି ଆଉ ପ୍ରକୃତିର ସୌନ୍ଦର୍ଯ୍ୟକୁ ଅନୁଭବ କଲି। ତାପରେ ମୁଁ ଏବେ ଚାଲୁଛି। ତ ଏଠି ଦେଖିବା ଟଗର ଗଛ ସାଇଡ଼୍ରେ ହେଇଛି, ତ ଏମାନେ କିଛି ବି ଫୁଲ ପୂଜା କରୁନାହାନ୍ତି। ତ ମୁଁ ଭାବିଲି ଏଇଠି ଗୋଟେ ଗୋଟେ ଫୁଲ ନେଇଯାଏ, ତ ମୁଁ ଏଠି ଫୁଲ କଲେକ୍ଟ କରୁଛି। ତ ସନ୍ଧ୍ୟାରେ ଆମେ ଚାଲିଲୁ, ଆଜି ଯେହେତୁ ମଙ୍ଗଳବାର ଥିଲା, ତ ଏଠି ମଙ୍ଗଳବାର ହାଟ ଲାଗେ, ତ ଆମେ ଯାଉଛୁ ହାଟକୁ। ଦେଖନ୍ତୁ ହାଟ ଏଠି କେମିତି କ'ଣ ହେଉଛି। ଦେଖନ୍ତୁ ଦେଖନ୍ତୁ, ମଙ୍ଗଳବାର ହାଟ ଦିନ ବହୁତ ହି ଭିଡ଼, ଆଉ ବାକି ଦିନ ଆପଣମାନେ ଆସିବେ ଏଠି ଖାଲି ଫାଙ୍କା ପାଇବେ, ଏତେ ସାରା ଦୋକାନ ନଥିବ। କିନ୍ତୁ ମଙ୍ଗଳବାର ଦିନ ଆସିବେ, ବହୁତ ସାରା ଦୋକାନ ପଡ଼ିଛି, ଦେଖିପାରୁଥିବେ। ଆଉ ପ୍ଲେଟ୍ ଯେଉଁ ରଖିଛନ୍ତି ସେମାନେ, ଗୋଟେ ପ୍ଲେଟ୍ କେଉଁଠି 10 ଟଙ୍କା, କେଉଁଠି 20 ଟଙ୍କା ଏମିତି। ଆଉ ଏମାନଙ୍କ ପାଖରେ କିଲୋ ଧରିଆ। ତ ଆମେ ଯାଉଛୁ ଯେଉଁଠି ଟିକେ କମ୍ ମିଳିବ, ତ ସେଠି ସବୁ ଜିନିଷ ନେବୁ। ତ ଦେଖିପାରୁଥିବେ ସେ ଯାଉଛନ୍ତି ବାପ ପୁଅ ଆଗରେ, ମୁଁ ପଛରେ କ୍ୟାମେରା ଧରି ଯାଉଛି, କାହିଁକିନା ମୋର ବ୍ଲଗ୍ କରିବାର ଥିଲା। ତ ସବୁ ତ କ୍ୟାପଚର୍ କରିବା ସମ୍ଭବ ନୁହଁ, କାହିଁକିନା ପୁଅ କେତେବେଳେ ବଦମାସି ହେଉଛି, ମୋତେ କ୍ୟାମେରା ବନ୍ଦ କରି ତାକୁ ଧରିବାକୁ ବି ପଡ଼ୁଛି। ତ ସେଥିପାଇଁ ସେଥିପାଇଁ ଯାଉଛନ୍ତି। ତ ମୁଁ ଯେଉଁଠି ସୁବିଧା ପାଇଲି ତ ସେଇଠି ଦେଖାଉଛି। ତ ଏମିତି ଆମେ କିଛି ପରିବା ନେଲୁ, ଆଉ ଏଠି ଡାଲି ଫାଲି କିଛି ନେଇଗଲୁ। ତ ଏଠି ଆମେ ଅଦା ରସୁଣ ପିଆଜ ଏମିତି କିଛି ସରିଯାଇଥିଲା, ତ ଏଠି ଏ ଆଣ୍ଟିଙ୍କ କତିରେ ବୁଝୁଛନ୍ତି, ତ ମୁଁ ଏଠି ଦେଖାଉଛି। ତ ଏଠି କିଛି ନେଇଗଲୁ। ଏହିପରି ଭାବରେ ଆମେ ହାଟ କଲୁ। Thank you so much.